फ्रेंड्स, गुड मॉर्निंग। मोहल्ला को चीनी डेली लाइफ को स्वागत। वाओ, स्वागत मो झी कह दिला। से निजे निजे तार टिके क्रिएटिविटी चले दिला। एठी खेळुची आउ गुड मॉर्निंग मु कह दउची। वेलकम बैक टू चीनो डेली लाइफ। आउ काली वीडियो रे टिके एपड़ सेपड़ कथा एंती हे जाय। काली मु टिके कह दिजे जे कुहुरो एग्जाम चालीची। कुहुरो एग्जाम चालीनी, कुहुरो एग्जाम सरी जायची। काली वीडियो रे बहुत एपड़ सेपड़ रे अछि, काई ना काली बहुत मते टायर्ड लागुतला। तो मु केतरा कथा एपड़ सेपड़ करीची, माने एंती की जमती कि एग्जाम सरी जाइए। मुझे एग्जाम चली दीपहर से शोन नाला मुझा कह रात डिनर न करके शोवाक बसी तो एमती एपट सेपट मुझे कथा आती सरी। तो आप तो बुझीपे कूर एग्जाम ही सरी। आपने भी सेम नुहे बुझी ही पार्थे जे एग्जाम सरी आठ एपट सेपट करके। तो मैडम को आज युजुआल खेल चलती, सब बेले अनलिमिटेड खेल। सका कौन तू पाठ पढ़ीचु, कौन लिखीचु? ड्रईंग सब करूलु। ओके, बहुत सारा ड्रइंग कर देखे पारि देखा बसीचे। मुझे कपी आने को बस कपी पड़ी आने को बसचे ड्रईंग सब देख। तू ये सारा ड्रइंग कर सब देखे पारिनी। तो ये खेल चली पुराणा ट्रक नुआ बारबी नुआ रही टयटा ये डलटा सी आनता खेलुची। आ मोर एपटे चलती पर कटाकटी। मुझे रेसीपी बनैबी। केत सब्सक्राइबर कौन रेसीपी शेयर करूँ कि नुआ नुआ ओडिया रेसीपी। तो ओडिया रेसीपी रे मुझे छुई बेसर आपण सहित सेयार करी। छुई केमती काटे जो मैंने नुआ नुआ रोसे करूँ नुआ म्यारेज कर बहुत जन नुजे समस्त ठीक से प्रपरली आसूब बहुत जन अच्छा भी रोसे। तो मैंने आम सब हिं शिखु शिखिकी ही मैंने नुहे जन्म रू ही आसे देखी देखिकी ही आम समस्ते शिखू। मु तो देखी देखिक बहुत किसी शिखी सेमती। मुझे आपण मूँ छुईटा काटा भी देखेबी केमती काटे। छुई काटा पर भी देखो तार केयरफुल रखार अच्छे रोसे करवा जगह ना भल लगे। आठ मसला मसली भी ये हजबैंड टिके टे छड़े इतनी मसला छड़े इतनी हमने आहरी छड़ेबी। आउ छुई आउ बेसर बनैबी छुई काटाटा आपँ देखा केमती काटा। आग देखु मु आलु काटि दौ छुई बेसर पर कमती ना एमती लंबा लंबा रे बेसर रे एमती लंबा लंबा पोई हो छुई हो बेसर हो एमती काटिले भल लागे। बाकी आपण निज हिसाब रे जेमती काटि परिबे एमती बेसर रे टिके लंबा लंबा काटिले भल लागे खाइबा पई। तो जहाँ भी परिबा काटिबे ताकू तुरंत पानी रे आपण माने ऐड करबा पई चेष्टा करबे। जोटा कि जेमती कि आलुटा पानी रे न पड़ले काटिक रखिले कला पड़ जाए। तो जहाँ भी परिबा काटिबे ताकू पानी रे पकेबे। मो एटी पानी जगह नेछि पानी जगार पकईपर मुझे छुई काटाटा देखा सजना छुई। बहुत दिन पर आसी आमर आ सजना छुईर दाम जानते बहुत ही हाई। आ सजना छुईटा बहुत ही विटामिन सबू पेसेंट मुझे थायरॅड पाई भी डायबिटीज पाई। यहाँ हूँ तंतु जातीय परिबा एटा डॉक्टर खाइबापाई कहती सजना छुई खाइबापाई। तो सजना छुई की देखो मुझे केमती काटू एडे एडे खंडे काटू जमी खाइबापाई चोबेबापी छुई तो चोबे चोबे खाते छुईटा जी खाइबापाई इजी हे आती लंबा ही मुझे काटू। आमती काटिकी सैड्रु एम सब छड़ेदे बाहर करदे देखु दि सैड बुले बुले कि बाहर करदे। आ छुई की काटला तुरंत पानी पकईबे रोष करवा जगह पानी पड़ता दरकार ना जो कहती कौन गोटे लगे मैंने तो कहती रायगणिया मैंने एमती लगे गोटे अलग टाइप रे पिता तो नुहे पूरा मैंने गोटे छुईर टेस्ट पूरा जो मीठा मीठा टेस्ट पानी न पड़े यहाँ नष्ट हो देखु एमती एपटू सेपटू भल से बाहर करदे। जी चाहिए छुरी में ठिया काटुचन जार छुरी रे भी काटिपर छुरी रे काटले ही एमती काटे देखु छुरी रे काटले भी हो पार कि ना जी छुरी काटनी सी एमती काटिदे। मत बहुत पनिकी आ छुरी रे ठीक ठाक लगे आ पनिकी टे स्पीड हुए आया मेनली मुझे पारे नहीं किचन में मोर अंटार प्रोब्लेम अच्छे। तो एमती ही छुई सब कुछ काटिदे आपर जा बनवा छुई बेसर आउ मंडे छुई को काटला निहाती पानी पकेबे। मुझे पानी जगह रखी एबे देखु सजना छुई बेसर पर मसला बनैया रसुण मुझे नहीं किसी अल्प नहीं जे जो हिसाब से मसला खाते से हिसाब से मसला देवे
ତ ମୁଁ ପତଳା ମସଲା ବନେଇବି, ସେଥିପାଇଁକା ରସୁଣ ଅଳ୍ପ ନେଇଯାଇଛି, ସୋରିଷ ନେଇଯିବା, ସୋରିଷ 2 ଟିସ୍ପୁନ୍ ନେବା, ଆଉ ଜିରା ମୁଁ କିଛି ନେଉଛି, ଜିରା ବେଶୀ ମୁଁ ନିଏନି, ସୋରିଷ ଭାଗ ସୋରିଷ ବେସରରେ ସୋରିଷ ଭାଗଟା ଟିକିଏ ବେଶୀ ରହିବ, ଆଉ ଜିରା ଭାଗଟା ଟିକିଏ ଅଳ୍ପ ରହିବ, ଆଉ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କା ନେବେ। ମୁଁ ଏଠି 4ଟା ଖଣ୍ଡେ ଲଙ୍କା ନେବି। ତାପରେ ଆମେ ଏଠି ନେଇଯିବା ପିଆଜ ଫାଳେ, ଆକୁ ସବୁ ଟିକିଏ ଅଳ୍ପ ପାଣି ଦେଇକିରି ପେଷ୍ଟ ବନେଇଦେବା। ଆଉ ଏଠି ମୁଁ ସୋରିଷ ତେଲ ଗରମ କରୁଛି ଛୁଇଁ ବେସର ପାଇଁ, ସେଥିରେ କିଛି ସୋରିଷ ଫୁଟାଉଛି ଆଉ କିଛି ଜିରା ଫୁଟାଉଛି, ନ ଫୁଟେଇଲେ ବି ହେବ କିନ୍ତୁ ମୁଁ ଟିକିଏ ଫୁଟେଇକିରି କରେ। ତ ଏଇ ସୋରିଷ ଜିରାଟା ଫୁଟିଗଲେ ଧୋଇକି ରଖିଥିବା ଆଳୁ ଦେଇଦେବା ଆଉ ସଜନା ଛୁଇଁଟାକୁ ସେଥିରେ ଭାଜିଦେବା, ଫାଷ୍ଟ ଡାଇରେକ୍ଟ କରିଦେବା, ଭାଜିକିରି ବାହାର କଲେ ହେବ। ଦେଖନ୍ତୁ ଆଳୁ ଦେଇଦେଲି ଆଉ ଛୁଇଁକୁ ଏଠୁ ମୁଁ ପାଣିରୁ ବାହାର କରି ସିଧା କଡ଼େଇରେ ଦେଇଦେଉଛି। ଏଥିରେ ଲୁଣ ହଳଦୀ ଦେଇକିରି ତାକୁ ହାଲକା ଫ୍ରାଏ କରିନେବା। ଏକାଥରେ ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା ଫାଷ୍ଟ, ଆଉ ପଛରେ ଦେବା ଦରକାର ନାହିଁ। ଯଦି ବେଶୀ ରାଗ ଖାଇବାକୁ ଚାହୁଁଛନ୍ତି ଯିଏ ତାହେଲେ ସିଏ ଏଠି ଚିଲି ପାଉଡ଼ର ରାଗବାଲା ପାଉଡ଼ର ଦେଇପାରିବେ। ତାକୁ ଆମେ ଏବେ ଫ୍ରାଏ କରିନେବା ହାଲକା। ଏପଟ କଡ଼େଇରେ ଦେଖନ୍ତୁ ମୁଁ ଶାଗ ଭାଜିବି, ଆଉ ସେଠି ମୁଁ କଡ଼େଇରେ ସୋରିଷ ତେଲ ନେଇଯାଇଛି, ତେଲ ଗରମ ହୋଇଗଲା ପରେ ପରେ ମୁଁ ଏଠି ପଞ୍ଚୁଫୁଟଣ ଫୁଟାଉଛି ଆଉ ମୁଁ କୋଶଳା ଶାଗକୁ ଭାଜିବି। ତ ପଞ୍ଚୁ ଶାଗରେ ପଞ୍ଚୁଫୁଟଣଟାକୁ ଫୁଟେଇଲେ ଭଲ ସ୍ମେଲ୍ ଆସିବ। ଆଉ ତାପରେ ପିଆଜ, ଗୋଟେ ପିଆଜକୁ ମୁଁ ସରୁ ସରୁ କାଟି ନେଇଛି ଲମ୍ବାରେ, ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଶାଗ ଭଜାରେ କଞ୍ଚା ଲଙ୍କାର ଫ୍ଲେଭର ବେଶୀ ଭଲ ଲାଗେ। ତ ଏବେ ହାଲକା ଫ୍ରାଏ କରିନେବା ପିଆଜ ଆଉ କଞ୍ଚା ଲଙ୍କାକୁ। ଏବେ ଦେଖନ୍ତୁ ପିଆଜ ହାଲକା ଭାଜି ହୋଇଗଲାଣି, ବେଶୀ ପୁରା ରେଡ୍ ରଖିବା ଦରକାର ନାହିଁ, ହାଲକା ଭାଜିଲା ପରେ ପରେ ମୁଁ ଏଠି ଧୋଇକି ରଖିଥିବା ଶାଗକୁ ଦେଇଦେଉଛି, କୋଶଳା ଶାଗ ଆଉ ଏଥିରେ କିଛି ଧନିଆ ପତ୍ର ବି ବାଛିକିରି ମିଶେଇକି ଦେଇଦେଇଛି। ଆଉ ଶାଗକୁ ଚାହିଁଲେ ଯେତେ ବଡ଼ ଖଣ୍ଡ ଆପଣ ଯେଉଁ ହିସାବରେ ପସନ୍ଦ ସେଇ ହିସାବରେ, ଆଉ ମୋର ଦେଖୁଥିବେ କେଡ଼େ କେଡ଼େ ଖଣ୍ଡରେ ଅଛି। ଶାଗଟା ତ ଏମିତି ଭାଜିଲା ବେଳେ ଏମିତି ଫୁଲ୍ ରହେ, କିନ୍ତୁ ଏଥିରେ ଲୁଣ ଦେଲା ପରେ ପରେ ସଫ୍ଟ ହୋଇଯାଏ ଆଉ କ୍ୱାଣ୍ଟିଟି ବି କମିଯାଏ, ଏପଟ ସେପଟ କଲା ପରେ ମିକ୍ସ କଲା ପରେ ପରେ କ୍ୱାଣ୍ଟିଟି କମ୍ ହୋଇଯାଏ। ଆଉ ଶାଗଟାକୁ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ମୁଁ ବହୁତ ଥର କହିଛି ହାଇ ଫ୍ଲେମ୍ରେ ଭାଜିବେ, କାହିଁକିନା ଶାଗ ବହୁତ ହି ପାଣି ଛାଡ଼େ ଅଟୋମେଟିକାଲି, ହାଇରେ ଭାଜିବେ ତ ଜଲ୍ଦି ଜଲ୍ଦି ଭାଜି ହେବ, ପ୍ଲସ୍ ପାଣି ବି ଜଲ୍ଦି ମରିଯିବ। ଶାଗରେ ବି ସବୁବେଳେ ଲୁଣ ଦେଖିବେ, ଦେଖି ଚାହିଁକିରି ଲୁଣଟାକୁ ଦେବେ ଶାଗରେ, ମୁଁ ବହୁତ ଥର ଦେଖିଛି ଯଦି ଟିକିଏ ଲୁଣ ବେଶୀ ହୋଇଯିବ ତ ଲୁଣି ହୋଇଯାଏ, ସବୁବେଳେ ଶାଗରେ ଲୁଣ କମ୍ ଦେବାକୁ ଟ୍ରାଏ କରିବେ ତ ସେଇଟା ଠିକ୍ ଲୁଣ ହେବ ପଛରେ, ଫାଷ୍ଟରୁ କମ୍ ଦେବେ ତ ସେଇଟା ଲୁଣଟା ପଛରେ ଠିକ୍ ରହିବ।
ଏବେ ଦେଖନ୍ତୁ ଛୁଇଁ ଆଳୁର ଟିକେ ଟିକେ ରେଡ୍ ରେଡ୍ କଲର୍ ହେଲାଣି, ଟିକେ ଟିକେ ଫ୍ରାଏ ହେଇଗଲାଣି। ଆଉ ଆପଣ ଚାହିଁଲେ ଫ୍ରାଏ କରିଦେବେ, ନହେଲେ ଆଗ ମସଲା ଦେଇକିରି କରିପାରିବେ। ମୋତେ ଟିକେ ଫ୍ରାଏ ଭଲ ଲାଗେ, ଏମିତି ଭଲ ଲାଗେ ଆମ ଘରେ ସମସ୍ତଙ୍କୁ। ତ ଏବେ ମୁଁ ସୋରିଷ ବେସରଟାକୁ ଦେଇଦେଉଛି। ଫାର୍ଷ୍ଟ ସୋରିଷ ବେସରକୁ ଯଦି ମସଲାକୁ ଯଦି କଷିକିରି ଛୁଇଁଦେବେ ବି ଚଳିବ, ଯେମିତି କରିପାରିବେ। କିଛି ପାଣି ଦେଇଦେବା, ମସଲାଟା ସିଝିବ। ପ୍ଲସ୍ ଆଉ ହାଫ୍ ସିଝିଛି ଛୁଇଁ ଆଳୁ, ତ ଆଉ ହାଫ୍ ବି ଏଇ ମସଲା ସହିତ ସିଝିଯିବ। ଆଉ ଲାଷ୍ଟକୁ ଆମେ ଟିକେ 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 ଝୁକୁ ରଖିକିରି ଟିକେ ଟିକେ ଝୁକଝୁକ ରଖିକିରି ଆମେ ତାକୁ ଅଫ୍ କରିଦେବା। ତ ଏବେ ଗୋଟେ ଟମାଟୋ ବି ଗୋଟେ ଗୋଟେ ଭଲ ବଡ଼ ଟମାଟୋଟେ ମୁଁ କାଟିକି ତାକୁ ଦେଇଦେଉଛି। ଆଉ ଟମାଟୋ ଆପଣମାନେ କିଏ ସୋରିଷ ବେସରରେ ମାନେ ଛୁଇଁ ବେସରରେ ଦିଅନ୍ତି କି ନାହିଁ କହିବେ। ତ ମୋତେ ଟମାଟୋ ଦେଲେ ଟିକେ ଭଲ ଲାଗେ। ତାକୁ ଏବେ ଆମେ ସିମ୍ରେ ଛାଡ଼ିଦେବା, ଘୋଡ଼େଇ ଦେବା, କଭର୍ କରିଦେବା। ଏବେ ଦେଖନ୍ତୁ ଛୁଇଁ ହେଇଗଲାଣି, ଦେଖିବା ସାଇଡ଼୍ରେ ତାକୁ କେମିତି, ଯଦି ଭିତରକୁ ଇଜିଲି ପଶି ଯାଉଥିବ ତାହେଲେ ହେଇଯାଇଛି। ଆଳୁକୁ ବି ଟିକେ ଦେଖିବା ସେମିତି, ଆମେ ଟିକେ ସାଇଡ଼୍ରୁ ଏମିତି କଣା କରି ଦେଖିବା, ତ ଯଦି ଇଜିଲି ପଶି ଯାଉଛି ତ ହେଇଯାଇଛି, ଯଦି ହେଇନି ତ ଟିକେ ସିମ୍ରେ ଆଉ ଟିକେ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିବା। ଏମିତି ଝୁକଝୁକରେ ଅଫ୍ କରିପାରିବେ, ନହେଲେ ପୁରା ଜଣେ ମାନେ ଟିକେ ଟିକେ ପୁରା ପ୍ରାୟ ଶୁଖିଲା ଶୁଖିଲା ଭଲ ପାଆନ୍ତି ସୋରିଷ ବେସରଟା, ପୁରା ଶୁଖି ଯାଇଥିବ ଭାଜି ହେଇଯିବ, ସେଇଟା ବି ଭଲ ଲାଗେ। ତ ଏବେ ରେଡ଼ି ହେଇଗଲା ଛୁଇଁ ଆଳୁ ବେସର, ଓଡ଼ିଶାର ଅଥେଣ୍ଟିକ୍ ରେସିପି ହେଉଛି ଛୁଇଁ ଆଳୁ ବେସର, ଯେଉଁଟାକି ପଖାଳ ସହିତ ବେଷ୍ଟ ଲାଗେ, ସମସ୍ତଙ୍କୁ ବଢ଼ିଆ ଲାଗେ, ଆଉ ଗାଁ ଗହଳିର ଫେଭରେଟ୍ ଆଇଟମ୍ ଏଇଟା। ଆପଣମାନଙ୍କୁ ଯଦି ଏ ରେସିପିଟା ମୋର ଭଲ ଲାଗିଛି ତାହେଲେ ଟ୍ରାଏ କରିବେ, ଆଉ ମୋତେ ନେକ୍ସଟ ଟାଇମ୍ ଜଣେଇବେ ଟ୍ରାଏ କଲା ପରେ କେମିତି ଲାଗିଲା। ମୁଁ ଆକୁ ଆଉ ଟିକିଏ ଫ୍ରାଏ କରିକିରି ଅଫ୍ କରିବି। ହାଏ, ମୁଁ ଯାଇକିରି ରୋଷେଇ ସାରିକିରି ଆଉ ଗାଧୋଇ ପଡ଼ିକି ଆସିଲି, ହେୟାର ସାମ୍ପୁ କରିଛି ଆଜି। ମୁଁ କହିଥିଲା ଦୁଇ ଦିନ ତଳେ ଯେ କୁହୁ ସାମ୍ପୁ କରିଥିଲା ପତଞ୍ଜଳିର ମିଲ୍କ ପ୍ରୋଟିନ୍ ସାମ୍ପୁରେ, ଆଉ ମୋତେ ବହୁତ ଇଚ୍ଛା ଥିଲା। ମୋ ଫେସ୍ ମୋ ହେୟାର ବି ଅଏଲି ହେଇଯାଇଥିଲା, ତ ଅଏଲି ହେୟାର ମୋତେ ଜମା ବି ଭଲ ଲାଗେନି, ହେୟାର ଅଏଲି ହେଲେ। ତ ମୁଁ ତୁରନ୍ତ କରିଦେଲି ସାମ୍ପୁ, ତ ସାମ୍ପୁ କଲି। ହଁ, ମୁଁ ଦେଖିଲି ନା ହେୟାରଟା ମୁଁ ତଳୁ ଉପରକୁ କଲି, ଏମିତି ଏମିତି କଲେ ନା ଅଟୋମେଟିକାଲି ପାଣିଟା ଦୁଇ ତିନି ଥର ଏମିତି ମଝିରେ ମଝିରେ କଲେ କାମ, ଯାହା ବି ଘରେ କାମ କରୁଥିଲା ମଝିରେ ମଝିରେ ହେୟାର କେମିତି ତଳୁ ଉପରକୁ କଲେ ଅଟୋମେଟିକାଲି ପାଣି ସବୁ ହେୟାରରୁ ବାହାରିଯିବ, ଝଡ଼ିଯିବ, ତା'ପରେ ଶୁଖିଯିବ, ଇଜି ହେବ। ଆଉ ଯେଉଁ ଆମେ ଯେଉଁ ଟାୱେଲରେ ମୋଡ଼ିକିରି ଚୁଟି ଝାଡ଼ିବା, ସେଇଟା ଜମା ବି ହେୟାର ପାଇଁ ଭଲ ନୁହେଁ, ମାନେ ଚୁଟି ଛିଡ଼ିବ ସେମିତି। ତ ଏମିତି ହିଁ ମୁଁ ହେୟାର ଶୁଖାଏ, ଆଉ ଯଦି ବେଶୀ ଦରକାର ପଡ଼େ ଅର୍ଜେଣ୍ଟ ତାହେଲେ ଡ୍ରାୟର ଲଗାଏ, ନହେଲେ ନାହିଁ ଖରାକୁ ଯାଏ, ଏମିତି ଏହା ହିଁ କରେ। ତ ଖରାକୁ ଯିବା ଏବେ ତ ପସିବୁଲ ନାହିଁ। ମୁଁ ତ ବହୁତ ରିକ୍ୱେଷ୍ଟ ଆସେ ଯେ ଦିଦି କିଛି ସ୍କିନ୍ କେୟାର, ଫେସ୍ କେୟାର, ସ୍କିନ୍ କେୟାର କ'ଣ କରନ୍ତି ସେୟାର କରନ୍ତୁ। ତ ମୁଁ ଆଜି ଫାଇନାଲି ଟାଇମ୍ ପାଇଲି ଯେ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ତ ସ୍କିନ୍ କେୟାର କହିବାକୁ ଗଲେ ମୁଁ ଗାଧେଇଲା ଟାଇମ୍ରେ ଦିନକୁ ଥରଟେ ଫେସ୍ ୱାଶ୍ ୟୁଜ୍ କରେ। ଫେସ୍ ୱାଶ୍ ବି ସେମିତିରେ ଫେସ୍ ପାଇଁ ଏତେ ବି ଭଲ ନୁହେଁ, ବାର ବାର ଲଗେଇବାଟା ଥରେ ନିହାତି ବି ଭଲ, କିନ୍ତୁ ବାର ବାର ଲଗେଇବାଟା ବେଶୀ ହାର୍ମଫୁଲ। ଆଉ ସାବୁନ, ଖାସ କରି ସାବୁନ ହେଉଛି ଫେସ୍ ପାଇଁ ବହୁତ ହି ହାର୍ମଫୁଲ। କେବେ ବି ସାବୁନ ଡାଇରେକ୍ଟ ଫେସ୍ରେ ଲଗେଇବେନି, ଆଉ ଫେସ୍ ୱାଶ୍ରେ ସବୁବେଳେ ହିଁ ଫେସ୍କୁ ୱାଶ୍ କରିବେ। ଯଦି ଦିନକୁ ଦୁଇଥର ଧୋଇବେ ତ ଧୋଇପାରିବେ ଫେସ୍ ୱାଶ୍ରେ, କିନ୍ତୁ ସାବୁନ ଜମା ବି ନୁହେଁ। ଆଉ ତାପରେ ଗାଧିକି ଆସିଲା ପରେ ତୁରନ୍ତ ମୁଁ ସ୍କିନ୍ କେୟାର କ'ଣ କରେ, ଏଇଟା ହେଉଛି ସେରମ ବାୟୋଟିକ୍ର, ଆଡ଼ଭାନ୍ସଡ୍ ଆୟୁର୍ବେଦ ବାୟୋଟିକ୍ର ହେଉଛି ସେରମ। ଦେଖନ୍ତୁ ଏଇଟା ସରିବାକୁ ବସିଲାଣି, କେବେଠୁ ଆଣିକିରି ୟୁଜ୍ କରୁଛୁ। ଏଇଟା ହେଉଛି ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିବ, ତ ସେଥିପାଇଁକା ଏଇଟା ମାନେ ଯଦି ସ୍କିନ୍ ଡ୍ୟାମେଜ୍ ହେଇଯାଉଛି ତ ଫାଷ୍ଟ ମଶ୍ଚରାଇଜର୍ ଲଗେଇବା ପୂର୍ବରୁ କିଛି ଡ୍ରପ୍ସ ନେଇକିରି ସେରମକୁ ଆପ୍ଲାଏ କରିଦେବା ଫେସ୍ରେ, ସବୁଆଡ଼େ ନେଇକି ଜେଣ୍ଟଲି ଆକୁ ମସାଜ କରିଦେବା। ବହୁତ ଭେରାଇଟିର ସେରମ ମିଳୁଛି, ତ ବାୟୋଟିକ୍ଟା ବି ଆୟୁର୍ବେଦର। ଏବେ ମୁଁ ଫାଷ୍ଟ ସେରମକୁ ମସାଜ କରିଦେଉଛି, ହାଲକା ହ୍ୟାଣ୍ଡରେ, ବେଶୀ ରଗଡ଼ ରଗଡ଼ିକି କେବେ ଫେସ୍ରେ, ଫେସ୍ରେ କେବେ ନା ଟାୱେଲରେ ରଗଡ଼ି ରଗଡ଼ିକି ଘଷିବେନି। ଫେସ୍ ହେଉଛି ବହୁତ ହି ସେନ୍ସିଟିଭ, କେବେ ରଗଡ଼ ରଗଡ଼ିକି ଘଷିବେନି କି ଯାହା ବି, କେବେ ରଗଡ଼ ରଗଡ଼ିକି ନୁହେଁ, ହାଲକା ହାଲକା ମସାଜ ଦେବେ ଯାହା ବି ୟୁଜ୍ କରିବେ, ମାନେ ଏମିତି ଯେଉଁ ରଗଡ଼ି ରଗଡ଼ିକି ସେମିତି କରିବେନି। ତ ଦେଖନ୍ତୁ ସେରମ ମସାଜ କରିଦେଲି ଜେଣ୍ଟଲି ହାଲକା ହ୍ୟାଣ୍ଡରେ, ଆଉ ତାପରେ ମୁଁ ମୋର ମଶ୍ଚରାଇଜରକୁ ଆପ୍ଲାଏ କରୁଛି। ଆଉ ମନେ ରଖିବେ ମଶ୍ଚରାଇଜର ସେରମ ଯେକୌଣସି କ୍ରିମ୍ ବି ଆପଣ ଲଗେଇବେ ଫେସ୍ରେ ଗାଧେଇଲା ପରେ ତୁରନ୍ତ ହିଁ ଲଗେଇବେ, ତାପରେ ତାବେଲ ନୁହେଁ ଯେ କିଛି ସମୟ ବୁଲି ବାଲିକି ଖାଇ ପିଇ ସାରିକି ଲଗେଇବେନି ଜମା ବି। ଯେତେବେଳେ ଫେସ୍ ଓଦା ଥିବ ସେତେବେଳେ ହିଁ ଯାହା ବି ମଶ୍ଚରାଇଜର ହେଉ କି ସେରମ ହେଉ କି ଯେକୌଣସି କ୍ରିମ୍ ଆପଣ ଆପ୍ଲାଏ କରୁଛନ୍ତି, ମଶ୍ଚରାଇଜର ତ ହେଉଛି ହିଁ ବେଷ୍ଟ ଫେସ୍ ପାଇଁ, ଯାହା ହେଲେ ବି ଫେସ୍ ପାଇଁ ଫେସ୍କୁ ମଶ୍ଚରାଇଜ କରିବାଟା ହିଁ ସ୍କିନ୍ ପାଇଁ ବହୁତ ହି ଭଲ। ତ ଗାଧେଇବାର ତୁରନ୍ତ ଯେତେବେଳେ ଫେସ୍ ଓଦା ଥିବ, ଓଦା ହାଲକା ଓଦା ଥିବ ମାନେ ନୁହେଁ ଯେ ପାଣି ବହୁତ ଥିବ ସେମିତି ନୁହେଁ, ହାଲକା ହାଲକା ଓଦା ଥିବ ସେଇ ଟାଇମ୍ରେ ହିଁ ମଶ୍ଚରାଇଜର ଆପ୍ଲାଏ କରିବେ, କ୍ରିମ୍ ଆପ୍ଲାଏ କରିବେ। ତ ସେରମ ଆପ୍ଲାଏ କଲା ପରେ ପରେ ମୁଁ ଏଠି ମଶ୍ଚରାଇଜରକୁ ଆପ୍ଲାଏ କରିଦେଲି ସବୁଆଡ଼େ, ଆଉ ନେଇକରିବା ବି ତ ଏବେ ହାଲକା ହାତରେ ବି ଆକୁ ବି ମସାଜ କରିଦେବା। ତ ଏଇଟା ବି ମୋର ବାୟୋଟିକ୍ର ମଶ୍ଚରାଇଜରକୁ ହାଲକା ଟିକେ ମସାଜ କରିବେ। ମୋତେ ବି ବଢ଼ିଆ ଆରାମ ଲାଗେ ମସାଜ କଲାବେଳେ, ଏମିତି ହାଲକା ହାଲକା ମସାଜ ଦେବେ ଫେସ୍ରେ, ଫେସ୍ରେ ବ୍ଲଡ୍ ସର୍କୁଲେସନ୍ ହେବାଟା ବହୁତ ଭଲ, ହାଲକା ହାତରେ ମସାଜ ଦେବେ। ତ ତାପରେ ହେଉଛି ମୁଁ ପାଉଡ଼ର, ଆଉ କିଛି ନାହିଁ, ନର୍ମାଲି ହେଉଛି ଘରେ ଏୟା ସ୍କିନ୍ କେୟାର, ଆଉ ବାହାରକୁ ଗଲାବେଳକୁ ଅଲଗା କିଛି ସ୍କିନ୍ କେୟାର ଥାଏ, ଏବେ ଏୟା ଅଛି, କେତେବେଳେ କ'ଣ ଠିକ୍ ନାହିଁ କିଛି, ଏବେ ଏୟା। ତ ତାପରେ କିଛି ପାଉଡ଼ର, କାରଣ ମଶ୍ଚରାଇଜର ଲଗେଇଲି ତ କିଛି ସମୟ ପରେ ତ ଅଏଲ୍ ତ ନିଶ୍ଚୟ ବାହାରିବ, ତ ଟିକେ ପାଉଡ଼ର ମୁଁ ଲଗେଇନେଲି। ତ ଗାଧେଇଲା ପରେ ହେଉଛି ବାସ୍ ଏଇଆ, ଆଉ ତାପରେ ହେଉଛି ମୋର ସିନ୍ଦୁର ଆଉ ବିନ୍ଦି। ତ ବିନ୍ଦିଟା ମୋର ସେପଟରେ ଅଛି, ମୁଁ ସିନ୍ଦୁରଟା ଆଣିଥିଲି ଏପଟକୁ, ମୁଁ ଏଇଠି ଦେଖି ଲଗେଇଦେଲି। ତ ବାସ୍ ଇଏ ହେଲା ମୋର ସ୍କିନ୍ କେୟାର, ଆଉ ଯେଉଁଟାକି ବହୁତ ହି ଭଲ ସ୍କିନ୍ ପାଇଁ। ଯଦି ଆପଣମାନଙ୍କର ଆଉ କିଛି କ୍ୱେଶ୍ଚିନ୍ ଥିବ ତାହେଲେ ମୋତେ କହିପାରିବେ କମେଣ୍ଟ ସେକ୍ସନ୍ରେ। ତ ଆପଣଙ୍କୁ ଯଦି ଭଲ ଲାଗିଲା ସ୍କିନ୍ କେୟାର ତାହେଲେ ମୋତେ ଏମିତି କରିବେ, ନଚେତ ଆପଣମାନଙ୍କୁ ଯଦି ଭଲ ଲାଗେ ସେମିତି କରିବେ। ଆଉ ମୁଁ ଏବେ ଯାଉଛି, ବହୁତ ସାରା କପଡ଼ା ୱାଶ୍ କରିଥିଲି ମେସିନ୍ରେ, ତାକୁ ଶୁଖେଇବି, ତାପରେ ମୁଁ ଟିକେ ଫ୍ରି ହେବି କାମ ଦାମ ସାରିକି ପୁଣି ମିଶିବି ଆପଣମାନଙ୍କ ସହିତ। ଏଇ ସୁଟିଂ ହେଲା, ସୁଟିଂ ହେଲା, ଦେଖ ସୁଟିଂ ହେଲା। ଏ କାଲି ତମେ ବ୍ଲଗ୍ରେ ଆସିବ, ହାଇ କହିଦିଅ, ହାଇ କହିଦିଅ, କାନ୍ଦୁ ଆଉ, କାନ୍ଦୁ ଆଉ ନନ୍ଦୁ, କାନ୍ଦୁ ଆଉ ନନ୍ଦୁ ହାଇ କୁହ, ହାଇ କୁହ।
कांदु को हाय कहबो कांदुर कोन हच्छ नाही ए गाले लाइन्स कहबो आ अनि जे ए कांदु कांची देखु जी जान करू छी ए कांदु ए कांदु लोर कहले कोन ये कोन एडे सुंदर ना को डाकले कांदु मा कांदुरटा हो कांदुटा की बनु आवाव चिल्लो धो ना अनेही रोग जैसे हैं लेकिन किसी कौन है आंसुड़ा ऊपर हाथों बक्की जैसी बहुत पिलांग हो रहा है जोजो एडी जोजो को देखो तो समझते जोजो अच्छी वीडियो कॉल रे आम सही तो ये देखो आसी खाइबारे आमर पेटिस पेस्ट्री चॉकलेट केक वैनिला केक चॉकलेट केक कुहर फेवरेट आउ वैनिला केक से भल पाएनी ये सब आम समस्त आसी आज ये सारा खाइबा इवनिंग इवनिंग टिफिन रे आसी पेस्ट्री आउ पेटिस ये सारा खाइबा काहेकि आसी ये सारा खाइबा काहेकि आसी ये सारा खाइबा माँ आनी आज इवनिंग रे कहीं से पलिजी का तो से आम मान सब ट्रिट दे कि कौट जा बैग पैक हो गला सब देर पैक हो गला शिरडी आ मुंबई तो आमको ये सब ट्रिट दे कि देखी जा स्पेशली ना जीवा पूर्व कुहपाई स्पेशल ट्रीट आ कुछ सहित आम मान भी हाय को हाय कह दियो तुम शिरडी ट्रिप कौन जाऊ बुलवा जाऊँगी शिरडी आ मुंबई आ पूर्व आज स्पेशल ट्रीट आउ इवनिंग रे आम मान सहित चलतु एंजय करवा तार पैकिंग भी सेठी सरलानी पैकिंग चलती एत बाट जीव तो तार पैकिंग चल चार पाँच दिन है फाइनाली मु ठीक से मुझे भावी मैंने कौदिन से जीव मु जान ली तो आज से सेयार करुचे सोमवार हिं जी का सका सका बाहर सका छा पंचा से फ्लैट अच्छे ना फ्लैट अच्छे आठटा पंदर छे सारे घर बाहर घंटे बोर्डिंग फोर्डिंग सब आगे सब घंटे सतटार गले भी हम तो आराम से तो सोइबो सतटा रे जीवो आठटा रे पहुंचो आठटा पंचचालीस टी आठटा पंदर घंटे पूर्व प्राय तुम एयर मान एयरपोर्ट एंट्री करियो पड़ो चेक बैग अच्छी ना चेक करियो सब मो छड़ी है नी मु जाननी मु ए मु प्लेन ने केबे बसिनी मु प्लेन ने बसिनी तू प्लेन ने बसि छु केबे मु बस टिकट भी छुइनी टिकट भी छुइनु टिकट तो जे छुइला से प्लेन ने बसला मु प्लेन रे जीवो माय गॉड प्लेन रे से जीवो भाई पार्छ मु तो प्लेन जी कथा भाविले मैं डर लगे मत लगे कि प्लेन रे सब बाहरी पड़ो बीमारी जहा जहा सब अच्छे मत भल ट्रावेल सिकनेस अच्छी ना प्लेन जहा बस हाँ आम ट्रावेल सिकनेस अच्छी प्लेन जहा बस से लगे आकाश रे उड़ू जी आशा जल तो तोर प्लेन सब केम हम जरा दि घंटा नहीं के तम दु थर को बस आगुरु बसतिल मोरे एडा हबो आठ तरह खंडे हां आठ तरह बसले नि से आमे केबे बसिया आमे बसिया हो आमे जेबे जीवा हो आमे आमे जेबे जीवा हो ताकू आमे बाय करिबा चलो एन्जॉय करिबा खाइबा फोन से चक्कर रे सिरडी जीवा चक्कर रे फोन गोल पडलै और मोर सेमी फेमी जी पुरे नि परा आई तरी भी अच्छी ये बड़े इंदार रोज़
ଏକରୁ ସାତ ସାତ କାଇଁ ଡ୍ରେସ୍ କାଇଁ ସାତଟା ଡ୍ରେସ୍ ନେଇଛୁ କିଛି ଜଣାପଡ଼ୁନି କୁର୍ତ୍ତି ଲାଗି ଯେତେ ହାଲକା ହାଲକା ଡ୍ରେସ୍ ଆଉ ଟ୍ରାଭେଲିଂରେ କ'ଣ କରିବି ସିରିଡ଼ି ଭିଡ଼ିଓ କରିକି ଛାଡ଼ିବୁ ମୁଁ ଏଥିରେ ଛାଡ଼ିବି ସମସ୍ତେ ଏଇଠୁ ବି ଦର୍ଶନ କରିଦେବେ ସିରିଡ଼ି ଆମେ ବି ତ ଦେଖିବୁ ନା ଥ୍ରୀ ଫୋର୍ ମୁଁ ତ କେବେ ଯାଏନି ସିରିଡ଼ି ମୁଁ ଆମେ ଏଇଠି ଭିଡ଼ିଓରେ ଦେଖିବୁ ଆଉ ସମସ୍ତଙ୍କ ପାଇଁ ବି ସେୟାର କରିବି ସିରିଡ଼ି କେମିତି କ'ଣ ଏବେ ଯେଉଁମାନେ ଯାଇଥିବେ ଯାଇଥିବେ ଯେଉଁମାନେ ନ ଯାଇଥିବେ ସେମାନେ ବି ଏଇଠି ଦେଖିଦେବେ ଟିକେ ସେ ଯେଉଁ ଗୋଟେ ଥାଏ ସାଇବାବା ମୂର୍ତ୍ତି ଥିବ ଯେଉଁ ନିଆଁ ଜଳୁଥିବ ହାଣ୍ଡି ସେଇଠି ସେଇଟା ସୁଟିଂ କରି ଦେଖିବ ପ୍ରଶାନ୍ତି ବାଙ୍ଗଲୋର ସିଏ ବମ୍ବେ ଠୁ ମହାରାଷ୍ଟ୍ର ବାଙ୍ଗଲୋର ନା କେମିତି ଲାଗିବ କଣ ଲାଗିବ ନା କୁ ସବୁ ପଚାରୁଛି ମା କେମିତି ଯିବୁ ଭିଡିଓ କରିକି କୁ ପଚାରୁଛି ମା ଭିଡିଓ କରିକି ଦବୁ ମୁଁ ଦେଖିବି ତୁ ପ୍ଲେନ୍ରେ କେମିତି ଗଲୁ କଣ ଆଠଟା ପନ୍ଦରରେ ଫ୍ଲାଇଟ୍ ସକାଳ ସକାଳ ଆଠଟା ପନ୍ଦରରେ ବାପା ଫୋନ୍ କରିଛନ୍ତି ଗାଁରୁ କଣ କଣ ଲିଷ୍ଟ କରିଛି କୁହୁ ଦେଇ ଯାଉଛି ସିରିଡ଼ି ତ ମୁଁ ତ ଆପଣମାନଙ୍କୁ ସନ୍ଧ୍ୟାଠୁ କହିଦେଇଛି ସେ ସବୁ ଲିଷ୍ଟ କରିଛି କଣ କଣ ଦରକାର ବାର୍ବି ଦରକାର ନ୍ୟୁ ସ୍ଲିପର ଦରକାର ବ୍ରିଙ୍ଗ ଫର୍ ମି ଲେଖିଛି ବ୍ରିଙ୍ଗ ଫର୍ ମି ତାପରେ ଇଂଲିଶରେ ଲେଖିଛି ସବୁ ରେକର୍ଡିଂ ଫର୍ ଦି ଏରୋପ୍ଲେନ୍ ଏରୋପ୍ଲେନ୍ ଗଲାବେଳେ ରେକର୍ଡିଂରେ ସେ ଦେଖିବ କଲ୍ ଫର୍ ମି ପ୍ଲିଜ୍ ଆଇ ଲଭ୍ ଲଭ୍ କଲ୍ ଫର୍ ନାଇଁ କଲ୍ ମି ପ୍ଲିଜ୍ ମା ଦେଖିଲେ ତ କୁହୁ କୁହୁ ବନେଇଛି ଲିଷ୍ଟ ଏସବୁ ଲିଷ୍ଟ ଦରକାର ତ କୁହୁର ସବୁ ଦରକାର ତ ଯୋଗୁଁ ଆପଣମାନେ ଦେଖିଲେ ଭିଡ଼ିଓ କଲ୍ରେ ଏବେ ତ ଦେଖା ହେଇଥିଲା ଆଉ ଡିଷ୍ଟାନ୍ସ ଦେଖିଲେ ଭଲ ହେଇଥାନ୍ତା ତଥାପି ବଢ଼ିଆ ଲାଗିଲା ଭିଡ଼ିଓ କଲ୍ରେ ଯୋଗୁଁ ଦେଖିଲେ ସିଏ ଏତେ ଦୂରରେ ଆମେ ଏଠି ଆଉ ଆପଣମାନେ ବି ଦେଖିଦେଲେ ବଢ଼ିଆ ଲାଗିଲା ଆଉ ଦେଇ ତ ଯାଉଛି ଫାଇନାଲି ସିରିଡ଼ି ଆଉ ମୁମ୍ବାଇ ତାର ଏକ ତାରିଖରୁ ସାତ ତାରିଖରେ ରିଟର୍ନ ନା ସାତ ତାରିଖରେ ଆସିକରି ପହଞ୍ଚିବ ଆମମାନେ ବହୁତ ଏକ୍ସାଇଟେଡ୍ ସିଏ ଯାଉଛି କିନ୍ତୁ ଲାଗୁଛି ଆମମାନଙ୍କୁ ଜାଣି ଆମେ ହିଁ ପ୍ଲେନ୍ରେ ବସିବୁ କାଲି ଏମିତି ଏମିତି ଲାଗୁଛି ଆମକୁ ଆମେ ଖାଲି ପଚାରି ଚାଲିଛୁ ସବୁକୁ କେମିତି ଲାଗେ କ'ଣ ଲାଗେ ଆମେ ସବୁ ପଚାରି ଚାଲିଛୁ ତ ଏଇଟା ମୁଁ ଏଇ କଲର୍ ଲିପଷ୍ଟିକ୍ଟା ଲଗେଇଛି ଯେଉଁଟାକି ଭଲ ଲାଗୁନି ତ ଆପଣ ଯଦି ଲାଗୁଥିବ ତ ଇଗ୍ନୋର କରିବେ ମୋତେ ବି ଭଲ ଲାଗୁନି ଏ କଲର୍ଟା ମୁଁ ପ୍ରାୟ ରେଡ୍ ରେଡ୍ ଲଗାଏ ଏଇଟା ପୁରା ମାନେ ପିଚ୍ ପିଚ୍ ଟାଇପ୍ର ରହୁଛି ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି ଯଦି ଆପଣମାନେ ଟିକିଏ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର୍ ବି କରିଦେବେ ଆଉ କମେଣ୍ଟ ବି କରିଦେବେ ଆଉ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ଆଉ ନମସ୍କାର ମାନେ ମୁଣ୍ଡ ବି ନୁହଁଛି ଆପଣମାନଙ୍କ ପାଖରେ ଯେ କାଲି ଏତେ ସାରା ସପୋର୍ଟ ପାଇଁ ସପୋର୍ଟ ଆଉ କୋଅପରେଟ୍ ପାଇଁ ଯିଏ ଭିଡ଼ିଓ ବନାଅ କାହା କଥା ଶୁଣନି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ବେଶୀ କିଛି କହିବିନି ମୁଁ ଏଇଠି ଏଣ୍ଡକୁ ଦେଉଛି କାହିଁକିନା ଦେଇ ଯେହେତୁ ଯିବ ଆମେ ତା ସହିତ ବି ଆମେ ବି ମାନେ ତାକୁ ରେଡ଼ି ରେଡ଼ି କରିବୁ ହେଲ୍ପ କରିବୁ ବହୁତ କାମ ଅଛି ଜଲ୍ଦି ଖାଇବୁ ଜଲ୍ଦି ଶୋଇବୁ ସକାଳୁ ତା'ର ଆଠଟା ପନ୍ଦରରେ ଫ୍ଲାଇଟ୍ ତ ମୁଁ ଏଇଠି ଏଣ୍ଡ କରିଦେଉଛି ରହିଲି ବାଏ ବାଏ ସେ ଆମକୁ ସେଇ ରେଡ଼ିରୁ ଦେବ ଭିଡ଼ିଓ ଯଦି ତାହେଲେ ମୁଁ ସେଇଟାକୁ ଆଡ଼୍ କରିବି ଏଥିରେ ଆପଣମାନଙ୍କ ପାଇଁ ସେ ଯଦି ଦେବ ଭିଡ଼ିଓ ରହିଲି ବାଏ ବାଏ ପୁଣି ଆସିବି ଗୋଟେ ଧମାକାଦାର ବ୍ଲଗ୍ ସହିତ।